ମହାବଳୀ ହନୁମାନ ଓ ଉଙ୍କ ଯୁଦ୍ଧ ଲଙ୍କା ଯୁଦ୍ଧ ସମୟର କଥା। ମହାବଳୀ ହନୁମାନ ରାମସେନା ପାଇଁ ଦୁର୍ଦାନ୍ତ ଶୌର୍ଯ୍ୟ ଦେଖାଉଥିଲେ। ସେ ଏକା ଏକା ଅସଂଖ୍ୟ ରାକ୍ଷସଙ୍କୁ ପଛେଇ ଦେଉଥିଲେ। ଏହା ଦେଖି ଲଙ୍କାର ଯୋଦ୍ଧାମାନେ ଭୟଭୀତ ହୋଇପଡ଼ିଲେ। ସେମାନେ ଏହି ଖବର ରାବଣଙ୍କ ପୁଅ ଇନ୍ଦ୍ରଜିତ୍ ମେଘନାଦଙ୍କ ପାଖକୁ ନେଲେ। ଇନ୍ଦ୍ରଜିତ୍ ବହୁତ ଚତୁର ଓ ମାୟାବୀ ଯୋଦ୍ଧା ଥିଲେ। ସେ ଭାବିଲେ ସାଧାରଣ ଅସ୍ତ୍ରରେ ହନୁମାନଙ୍କୁ ରୋକିବା ଅସମ୍ଭବ। ତେଣୁ ସେ ମାୟା ଶକ୍ତିରେ ଲୁଚି ଆକାଶରୁ ଭୟଙ୍କର ତୀର ବର୍ଷା କରିଲେ। ହଠାତ୍ ଗୋଟିଏ ଶକ୍ତିଶାଳୀ ତୀର ହନୁମାନଙ୍କ ଉପରେ ଆସିଲା। ସେନା ଭୟରେ କମ୍ପି ଉଠିଲା। କିନ୍ତୁ ମହାବଳୀ ହନୁମାନ ଭଗବାନ ଶ୍ରୀରାମଙ୍କ ନାମ ନେଇ ସେହି ତୀରକୁ ନିଜ ବକ୍ଷସ୍ଥଳରେ ସହିଲେ। ତୀର ତାଙ୍କୁ ଆଘାତ କରିପାରିଲା ନାହିଁ। ସେ ଗର୍ଜନ କରି ଆକାଶକୁ ଲମ୍ପଟି ଇନ୍ଦ୍ରଜିତ୍ଙ୍କ ମାୟାକୁ ଭଙ୍ଗ କରିଦେଲେ। ଇନ୍ଦ୍ରଜିତ୍ ଆଶ୍ଚର୍ଯ୍ୟ ହୋଇ ଭାଗିଗଲେ। ସେନା ଖୁସିରେ ଜୟଧ୍ୱନି କଲା। ସେମାନେ ବୁଝିଲେ ଭକ୍ତି ଓ ସାହସ ଥିଲେ କୌଣସି ଅସ୍ତ୍ର କିଛି କରିପାରେ ନାହିଁ। ଏଭଳି ଭାବେ ହନୁମାନ ତୀରକୁ ସହି ଧର୍ମର ଜୟ କରାଇଲେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିଦିଅନ୍ତୁ ସାଙ୍ଗମାନେ। ଆପଣ କ'ଣ ଏହି କାହାଣୀଟିକୁ